ଆଦିବାସୀ ଭାଇ ଭଉଣୀ ମାନେ, ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟର ରବି ଭଞ୍ଜର ଝିଅ କହୁଛି, ମାନେ ନନ୍ଦିନୀ ଭଞ୍ଜ। ମୋ ବାହାଘର 7 ବର୍ଷ ହେଲା। ମୋ ବାହାଘରର 3 ମାସ ପରେ ମୋ ବାବାଙ୍କ ଡେଥ୍ ହେଇଗଲା। ପରଠୁ ମୋ ଶାଶୁଘର ଲୋକ ଯୌତୁକ ପାଇଁ ନିର୍ଯାତନା ଦେଇକି ମୋତେ କେବେ ବି ପାଖରେ ରଖିନାହାନ୍ତି। ମୁଁ ମୋ ସ୍ୱାମୀଙ୍କ ପାଖରେ ସୁରକ୍ଷା ରହୁଥିଲି। ମୁଁ 2 ବର୍ଷ ରହିଲା ପରେ ମୋ ଶାଶୁ ବହୁତ ଥାନା କୋର୍ଟ କଚେରି ଡରେଇ ଧମକେଇକି ମୋର ଗୋଟେ ଝିଅ ଜନ୍ମ ହେଲା। ମୋ ଝିଅକୁ ବି କେବେ ପଚାରି ନାହାନ୍ତି କି ଗୋଟେ ଟଙ୍କାକର ଜିନିଷ ଦେଇ ନାହାନ୍ତି। ମୋ ସ୍ୱାମୀ ତାଙ୍କ ଦବାବରେ ଆସିକି ମୋତେ ବାଡ଼ମରା କରିକି ଏଠି ମୁଁ ସୁଇସାଇଡ୍ କରିବା ପାଇଁ ଯାଇଥିଲି, କିନ୍ତୁ ମୋତେ ଲୋକମାନେ ଏଠି ବଞ୍ଚେଇକି ମୋତେ ଗାଁକୁ ପଠେଇ ଦେଇଥିଲେ। ମୁଁ ଗାଁରେ ଯାଇକି ବରହମପୁରରେ ଜବ୍ କରୁଥିଲି। ମୋତେ ମୋ ପଛରେ ଯାଇକି ଲକଡାଉନ ଟାଇମରେ ମୋ ନାଁରେ ବହୁତ ଖରାପ ଖରାପ କଥା ମୋ ଗାଁରେ ମୋ କ୍ୟାରେକ୍ଟରକୁ ନେଇକି ମୋର ଆତ୍ମସମ୍ମାନକୁ ନେଇକି ବରହମପୁରରେ ପଢ଼ାରେ ସବୁ ଜାଗାରେ ମୋର ବହୁତ ବେଜିତ କଲେ। ମୁଁ ନିଜେ କିଛି କାମ କରିକି ମୋ ଛୁଆକୁ ନେଇକି ମୋ ମା ମୋ ପାଖରେ ରହୁଥିଲେ। ମୋତେ ଏତେ ମଜବୁରୀ କରିଦେଲେ କି ମୁଁ ବାଧ୍ୟ ହେଇକି ପୁଣି ଏଠି ଆସିଲି ମୁଁ ଭଲରେ ରହିବି ବୋଲି। କିନ୍ତୁ ଆସିଲା ଦିନଠୁ ତାଙ୍କ ମା ତାଙ୍କୁ ଡେଲି ଫୋନ କରିକି ମୋ ବିଷୟରେ ସବୁବେଳେ ଉସ୍କେଇକି ମୋତେ ଡେଲି ଡେଲି ବାଡ଼ଉଛନ୍ତି। ମଦ ପିଇକି ଆସିକି ମୋତେ ମୋ ଝିଅକୁ ବି ବାଡ଼ଉଛନ୍ତି। ଦେଖନ୍ତ ମୋ ହାତ କେମିତି କାଟି ଦେଇଛନ୍ତି ହାତ ଗୁଡ଼ି। ଏବେ ପଇସା ତାଙ୍କୁ 35,000 ଦରମା ମିଳୁଛି, ଆମକୁ ମିଛରେ 20,000 ଟଙ୍କା କହିକି ବାକି ପଇସା ତାଙ୍କ ମାଙ୍କ ସହିତ ତାଙ୍କେ ସେୟାର କରୁଛନ୍ତି। ସେ ମୋତେ ପହରଦିନ ରାତିରେ ସବୁ କଥା ଜଣା ପଡ଼ିବାରୁ ମୁଁ ସେ ପଇସା ବିଷୟରେ ପଚାରିବାରୁ ମୋତେ ବାଡ଼େଇକି ମୋର ଓଟ ଓଟ ସବୁ ହଟେଇକି ସବୁ ରାତିରେ ସବୁ ପଇସା ନେଇକି ଭାଗିକି ପଳେଇଛନ୍ତି। ମୋ ପାଖରେ କିଛି ବି ପଇସା ନାହିଁ। 3 ଦିନ ହେଲାଣି ଆମେ ଭୋକ ଉତ୍ପାସରେ ମା ଝିଅ ବସିଛୁ। ସେ କୁଆଡେ ଯାଇଛନ୍ତି ଆମେ କିଛି ବି ଜାଣିନୁ। ଆଜି ସକାଳୁ ମୁଁ ଶୁଣିବାକୁ ପାଉଛି ସେ ତାଙ୍କ ଗାଁକୁ ପଳେଇଛନ୍ତି। ଆମକୁ ପ୍ଲିଜ ହେଲ୍ପ କରନ୍ତୁ ତାଙ୍କ ପରି ସହିତ। ମୋର ଗାଁରେ କେହି ନାହିଁ, ମୋର ଛୋଟ ଛୋଟ 2ଟା ଭାଇ ମୋ ମା ଏଠି ଅଛନ୍ତି। ମୋତେ ବହୁତ ମେଣ୍ଟାଲିଟି ପ୍ରେସର ବି ଦଉଛନ୍ତି, ମୋତେ ମଜବୁରି କରୁଛନ୍ତି ମୋତେ ମରିବା ପାଇଁ, କିନ୍ତୁ ମୁଁ ମରିବା ପାଇଁ ଚାହୁଁନି। ମୋ ଝିଅ ପାଇଁ, ମୋ ଫ୍ୟୁଚର, ମୋ ଝିଅ ପାଇଁ ମୋତେ ପ୍ଲିଜ ମୋତେ ନ୍ୟାୟ ଦିଅନ୍ତୁ। ମୁଁ ତାଙ୍କୁ ଛାଡିବା ପାଇଁ ବି ଚାହୁଁନି। ମୋତେ ଚଳିବା ପାଇଁ ମୋ ଝିଅ ଭୋକରେ ଅଛି 3 ଦିନ ହେଲା।